लखनपुर ब्लॉक ରୁ ଗୋବିନ୍ଦପୁର ଛକ ଦେଇ 6 କିଲୋମିଟର ଅତିକ୍ରମ କଲା ପରେ ଆମକୁ ପଡ଼ିଥିଲା ଜଙ୍ଗଲିଆ ରାସ୍ତା ଦେଇ କୁଇଲିଘର ଜଳପ୍ରପାତ। ଏବେ ଲକଡାଉନ୍ ସଟଡାଉନ୍ ପାଇଁ ଏଠି ପର୍ଯ୍ୟଟକମାନେ ଆସୁନାହାନ୍ତି ନା ଏଠି ଯାଉଛନ୍ତି ବନ୍ୟ ମାଙ୍କଡ଼ ସେସବୁ ବି ଆଜି ଉଭାନ ହେଇଗଲେଣି। କାହିଁକି ମଣିଷମାନଙ୍କ ଗତାଗତରେ ହିଁ ବନ୍ୟଜନ୍ତୁମାନଙ୍କ ଜୀବନ ପରିପୂରକ ହୋଇଥାଏ। କିନ୍ତୁ ଆଜି ଆମେ ଦେଖିଲା ବେଳକୁ ପୁରା ଜନଶୂନ୍ୟ ଏବଂ ଖାଁ ଖାଁ ଲାଗୁଛି କୁଇଲିଘର ଶିବପୀଠ ଏବଂ ଜଳପ୍ରପାତ। ଏଠିରେ ନା ଆସୁଛନ୍ତି ପର୍ଯ୍ୟଟକ ନା ମାଙ୍କଡ଼ମାନଙ୍କ ଶୁଭୁଛି କିଚିରି ମିଚିରି। କିନ୍ତୁ ଶହ ଶହ ଗର୍ଜନ ଦେଇ ଶାନ୍ତିକୁଟୀର କୁଇଲିଘରକୁ ତା'ର ସୁନ୍ଦରତା ପରିପ୍ରକାଶ କରୁଛି। କିନ୍ତୁ ଆଗ ଯେଉଁଭଳି ପରିସ୍ଥିତି ଥିଲା ପର୍ଯ୍ୟଟକମାନେ ସବୁବେଳେ ଝୁମି ଝୁମି ଆସୁଥିଲେ। କିନ୍ତୁ ଏଠି ସେ ଲକଡାଉନ୍ ପାଇଁ ଆସୁନାହାନ୍ତି ଆଉ ପର୍ଯ୍ୟଟକ। କାହିଁକି ଏଠି ଜଳପ୍ରପାତର ସୌନ୍ଦର୍ଯ୍ୟ ବହୁତ ନିଆରା। ସତରେ ଏଠି ଜଣଙ୍କୁ ଆସିଲେ ଶାନ୍ତି ମିଳିଥାଏ। ଏ ହେଉଛି ଶାନ୍ତିକୁଟୀର କୁଇଲିଘରର ସିଧାସଳଖ ଦୃଶ୍ୟ। କିଭଳି ଭାବରେ ଖାଁ ଖାଁ ରହିଛି କୁଇଲିଘର ଶିବ ମନ୍ଦିର। ଧନ୍ୟବାଦ, ନମସ୍କାର।